ଜୀବନର ଦୋଛକି ରାସ୍ତାରେ ମଣିଷ ଠିକ୍ ଭୁଲ ବିଚାର ନ କରି ଅନ୍ୟକୁ ସାହାଯ୍ୟ କରିବାକୁ ହାତ ବଢ଼େଇଥାଏ। ଭାଇ, ଯଦି ଭୁଲ କହିଥାଏ ତ କ୍ଷମା କରିବେ, ଯଦି ଠିକ୍ ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କୌଣସି ପ୍ରତିଯୋଗିତା ହେଉ କି ଜୀବନର ଯୁଦ୍ଧ ହେଉ, ଜିତିବା ହାରିବା କେବଳ ନିଜର ଭାବନା ଉପରେ ନିର୍ଭର କରିଥାଏ। ପରିସ୍ଥିତିକୁ ଏଭଳି ତିଆରି କରନ୍ତୁ ନାହିଁ ଯେପରି ସମସ୍ୟା ଆଗରେ ଆପଣଙ୍କ ସାହସ ହାରିଯିବ। ଏଠି ଭାଇ, ପ୍ରତ୍ୟେକ ସଫଳ ମଣିଷର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ନିଜ ଯନ୍ତ୍ରଣାକୁ ନିଜେ ସହିବା ଶିଖନ୍ତୁ ଆଉ ସଫଳତା ପାଇବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ଆପଣ ଯଦି ଦାନ କରିବାକୁ ଇଚ୍ଛା ରଖୁଛନ୍ତି ତ ଦାନ କରନ୍ତୁ, ହେଲେ ନିଜ ଯୋଗ୍ୟତାରୁ ଅଧିକ ନୁହେଁ। ଅନ୍ୟକୁ ଖୁସି ବାଣ୍ଟିବାକୁ ଯଦି ଇଚ୍ଛା ଅଛି, ଖୁସି ବାଣ୍ଟନ୍ତୁ, ହେଲେ ନିଜକୁ କଷ୍ଟ ଦେଇ କଦାପି ନୁହେଁ। ଅନ୍ୟର ସେବା କରିବାକୁ ଯଦି ଆପଣଙ୍କର ଇଚ୍ଛା ଅଛି ନା, ତ ସେବା କରନ୍ତୁ, ହେଲେ ନିଜର ସୁରକ୍ଷା ଆଗ କରନ୍ତୁ। ନିଜକୁ କଷ୍ଟ ଦେଇ କେବେ ଅନ୍ୟର ଚିନ୍ତା କର ନାହିଁ। ଏ ଚିନ୍ତାଧାରା ମଣିଷକୁ ପରାଜିତ କରିଥାଏ। ଜୀବନରେ କିଛି ଯଦି ଶିଖିବାକୁ ଇଚ୍ଛା ଅଛି ତ ଗୀତା ଭାଗବତରୁ ଶିଖନ୍ତୁ, ଏ ଭଣ୍ଡ ବାବାମାନଙ୍କ ପାଖରୁ ପ୍ରବଚନ ଶୁଣିକି ନୁହଁ। ଭାଇ, ନିଜ ଜୀବନର ଯୁଦ୍ଧ ନିଜେ ଲଢ଼ିବା ଶିଖନ୍ତୁ। ଏ ଦୁନିଆରେ ନିଜର ବୋଲି କେହି ନାହିଁ। ଯଦି କେହି ଅଛି, ଜନ୍ମ କରିଥିବା ବାପା ମାଙ୍କୁ ଛାଡ଼ିଦେଲେ କେବଳ ଭଗବାନ ହିଁ ସାକ୍ଷୀ।